ସପ୍ତାହରେ ମଧ୍ୟ ଶିଶୁ ସମିତି ବୈଠକ ଆମେ ବସାଉଛୁ। କାହିଁକି ଶିଶୁ ସମିତି ବୈଠକ ବସାଇବାର କାରଣ ଯେଉଁମାନେ ପଢ଼ୁନାହାନ୍ତି ସେଇ ପିଲାମାନଙ୍କ ମଧ୍ୟରେ ବହୁତ ତଫାତ ଅଛି। କାହିଁକି ଯେଉଁ ପିଲାମାନେ ପଢ଼ୁନାହାନ୍ତି ସେମାନେ ପଢ଼ାକୁ ଆଗ୍ରହ ଦେଉନାହାନ୍ତି, ସେଥିପାଇଁ ଯେଉଁ ପିଲାମାନେ ପଢ଼ୁଛନ୍ତି ସେଇ ପିଲାମାନଙ୍କୁ ତାଙ୍କ ଦ୍ୱାରା ଆମେ ନ ପଢ଼ୁଥିବା ପିଲାଙ୍କୁ ଆମେ ପଢ଼ାଇବାରେ ସାହାଯ୍ୟ କରିପାରୁଛୁ। ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମଟା ଏତେ ପରିମାଣରେ ସେତେବେଳେ ଡିଫଙ୍କ୍ଟ ଅବସ୍ଥାରେ ଥିଲା, ତାକୁ ସୁଧାରିବା ପାଇଁ ଏବଂ ଠିକ୍ ବାଟକୁ ଆଣିବା ପାଇଁ ଏବଂ ବିଶେଷ କରିକି ପିଲାମାନେ କେମିତି ଯିବେ ସ୍କୁଲକୁ, କାରଣ ସେତେବେଳେ ପିଲାମାନେ ପ୍ରତ୍ୟେକ ସ୍କୁଲରେ ଦେଖିବାକୁ ଗଲେ ଯେଉଁଠି 100 ପିଲା ଥିଲେ ସେଠି 20-25 ପିଲାମାନେ ସ୍କୁଲକୁ ଯାଉଥିଲେ, ଯେଉଁଠି ଅଙ୍ଗନୱାଡ଼ି ସେଣ୍ଟରରେ 25-30 ପିଲାର ଯାଉଥିଲେ ଷ୍ଟ୍ରେଙ୍ଗଥ ଥିଲା ସେଠି 5-6 ପିଲାମାନେ ଯାଉଥିଲେ। ସ୍କୁଲ ବି ପୁରା 10ଟାରୁ 4ଟା ପର୍ଯ୍ୟନ୍ତ ଚାଲୁନଥିଲା, ଅଙ୍ଗନୱାଡ଼ି ସେଣ୍ଟର ବି ଠିକ୍ ଟାଇମ୍ ପର୍ଯ୍ୟନ୍ତ ବି ଚାଲୁନଥିଲା। ଗୋଟେ ଟୋଟାଲି କାର୍ଯ୍ୟକ୍ରମ ପ୍ରି ଏଜୁକେସନ୍ ଏବଂ ପ୍ରାଇମେରୀ ଏଜୁକେସନ୍ଟା କୋଲାପ୍ସ ଅବସ୍ଥାରେ ଥିଲା। ପଢ଼ାବାରଟା ଠିକ୍ ଗିଆ ସବୁନ ଲେଖା ଠିକ୍ ହବା ମାନେ ସବୁ ନା ଆଲି ଇନୁଥିନେ ତାରକେ ଜୋକା ଦୁର୍ବଳ ହବ ଆଲି ଇନୁଥିନେ ଜୋକା ଲେଖା ନା ଆଗ ହନକ ଜୋକା ସାପଡ଼ା ସାମଣା କରିଦ ଏଣି ମେଣ୍ଢ ପଢ଼ାବା ମେଣ୍ଢ ଖା ପଢ଼ାବା କିନ୍ତୁ ସାବେନ କେବୁ ଏଣି ଜୁଡ଼ି ଲଗେ ଜୁଡ଼ି ବି ସେମିତି କା କିନ୍ତୁ ମେଣ୍ଢ ମେଣ୍ଢ ଚବା ବାଧ୍ୟ ମେଣ୍ଢ ହନ ପଢ଼ାବ ଗିଆ ନା ସାବେନ କେ ଅନକ ନେଲ କତ ନା ନି ଅନ ନି ଅନ ଆଜ୍ଞା ଅନ ଏକ ବୋଲା ଦେଇଛେ ବା ପଢ଼ାବ ବାନାମା ସ୍କୁଲ ବନ୍ଦ ହେନା ସବେ ବନ୍ଦ ହେନା ବୋଲେ ହେଣା ତାଙ୍ଗି ନା ଦଲେ ଏଇ ଗାପ ଶିକ୍ଷା ସମ୍ମାନ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିସାବରେ ଆମେ 5ଟା ଜିପି ଏବଂ 150ଟା ଭିଲେଜ, 51ଟା ସ୍କୁଲ, 53ଟା ଆଇସିଡିଏସ୍ ସେଣ୍ଟର ସହିତ ଆମେ କାମ କରିଥିଲୁ। ଆଉ ଏଥିରେ ଆମେ ଫୋକସ୍ କରିଥିଲୁ ଯେ ପ୍ରି ଏଜୁକେସନ୍ ଏବଂ ପ୍ରାଇମେରୀ ଏଜୁକେସନ୍ଟା କେମିତି ଏ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ପାଇପାରିବେ ଏବଂ ଶିକ୍ଷା ଅଧିକାର ଆଇନରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି ସେ ବ୍ୟବସ୍ଥାଗୁଡ଼ିକ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ଲୋକମାନେ କେମିତି ସେ ବାବଦରେ ସଚେତନ ହେବେ ଏବଂ ସଚେତନ ହେବା ସହିତ ଶିକ୍ଷା ଅଧିକାର ଆଇନକୁ ସଫଳ କରିବା ପାଇଁ ସେମାନଙ୍କର ଭୂମିକାଟା କ'ଣ ରହିବ ସେହି ଉପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇ ମୋର ପିଲା 40 ଜଣ ପିଲା ଆସୁଛନ୍ତି 36-35 ଏମିତି ଆଉ ପିଲାମାନେ ସବୁବେଳେ ସଫା ସୁତୁରା ହେଇକି ଆସୁଛନ୍ତି, ସଫା ଡ୍ରେସ୍ ପିନ୍ଧିକି ଆସୁଛନ୍ତି ଆଉ ଖାଇବା ପୂର୍ବରୁ ପିଲାମାନେ ସବୁଦିନ ହାତ ସାବୁନରେ ଧୋଉଛନ୍ତି ଏବଂ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆହେଉଛି ସବୁ ପିଲା ଗ୍ରହଣ କରୁଛନ୍ତି, ପିଲାମାନେ ସବୁବେଳେ ଆକ୍ଟିଭ୍ ରହୁଛନ୍ତି। ପ୍ରତ୍ୟେକ ଦିନ ଯେଉଁ ପିଲାଗୁଡ଼ା ଅଙ୍ଗନବାଡ଼ିକୁ ଆସିପାରୁନାହାନ୍ତି ସେଇଗୁଡ଼ା ଆମେ ବି ଘର ଘର ବୁଲି ପିଲାଙ୍କର ସମସ୍ୟା ବୁଝୁଛୁ ଏବଂ ମାଆମାନଙ୍କୁ ଏ ବିଷୟରେ ଜଣାଇ ଦେଉଛୁ ଅଙ୍ଗନବାଡ଼ି ପିଲା ଆସିଲେ କ'ଣ ହବ ଓ ନ ଆସିଲେ ତାଙ୍କର କ'ଣ ହବ ସେଗୁଡ଼ା ସବୁ ମା ମାନଙ୍କୁ ଆମେ ବୁଝୁ। ଏସ୍ଏମ୍ସିର ତାଲିମ ରଖିଥିଲୁ, ଶିକ୍ଷା ଅଧିକାର ଆଇନ ଉପରେ ଆମେ ବିଭିନ୍ନ ରାଲି କ୍ୟାମ୍ପେନ୍ ଜରିଆରେ ଆମେ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ। ଆମେ ସେହି ଉପରେ କେମିତି ପ୍ରଥମେ ସ୍କୁଲଟାକୁ ଷ୍ଟ୍ରେଙ୍ଗଦେନ୍ କରିବା, ଅଙ୍ଗନୱାଡ଼ି ସେଣ୍ଟର ଗୁଡ଼ାକ କେମିତି ଷ୍ଟ୍ରେଙ୍ଗଦେନ୍ କରିବା, ସେଇଟା ନିୟମିତ ଭାବରେ କେମିତି ଚାଲିବ ସେହି ଉପରେ ଆମର ଚେଷ୍ଟାଟା ପ୍ରଥମେ ଜାରି ରହିଥିଲା। ତାପରେ ପରେ ଆମେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ କଲୁ କେମିତି କ୍ୱାଲିଟି ଏଜୁକେସନ୍ ହୋଇପାରିବ, ମଦର ଟଙ୍ଗ ବେସ୍ ଆପ୍ରୋଚ୍ରେ କେମିତି ଅଙ୍ଗନୱାଡ଼ି ସେଣ୍ଟରରେ ଟିଚିଂ ଶିକ୍ଷାଦାନ ଦିଆଯାଇପାରିବ ସେ ଉପରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ କରିଥିଲୁ।
ବିଶେଷ କରିକି ସରକାରୀ ଶିକ୍ଷକମାନଙ୍କର ତାଲିମ, ଏପଟ ICDS ୱାର୍କରମାନଙ୍କର ତାଲିମ, ଆମେ ଯେଉଁ ଭାଷା ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଥିଲୁ ସେମାନେ ମୁଖ୍ୟତଃ ହୋ ଭାଷାଭାଷୀର ଶିକ୍ଷକ, ଏଇ ଅଞ୍ଚଳର ଯେଉଁ ଯୁବକ ଯୁବତୀମାନେ ଥିଲେ, ଆଉ ସେମାନଙ୍କର ମୁଖ୍ୟ କାମ ଥିଲା ଯେ ସେମାନେ କମ୍ୟୁନିଟିରୁ ପିଲାମାନଙ୍କୁ କନ୍ଭିନ୍ସ କରି ବିଦ୍ୟାଳୟକୁ ଆଣିବେ ବା ବିଦ୍ୟାଳୟ ମୁହାଁ କରାଇବେ ଏବଂ ମାତୃଭାଷାରେ ଅର୍ଥାତ୍ ହୋ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବେ, ହୋ ଭାଷାରେ ଗୀତ ଗପ ଖେଳ ଏବଂ ତାଙ୍କର ସଂସ୍କୃତି ବିଷୟରେ ପିଲାମାନଙ୍କୁ ସୂଚନା ଦେବେ, ମାତୃଭାଷାରୁ କେମିତି ଆମେ ଆଉ ଗୋଟିଏ ଦ୍ୱିତୀୟ ଭାଷାକୁ ବା ତୃତୀୟ ଭାଷାକୁ ଆମେ ଲିଙ୍କ୍ କରିବୁ। ହେଉଛି ଆଦିବାସୀ ଅଞ୍ଚଳ ହେଇଥିବାରୁ ଭାଷା ବୁଝିବାରେ ଟିକେ ପିଲାମାନଙ୍କୁ ଯେହେତୁ କଷ୍ଟ ହେଉଛି, ତେଣୁ ଶିକ୍ଷା ସନ୍ଧାନ ତରଫରୁ ସମସ୍ତ ସ୍କୁଲ୍ଗୁଡ଼ିକରେ ଲାଙ୍ଗୁଏଜ୍ ଟିଚର୍ ଯେଉଁ ଯାଇଛନ୍ତି ସେମାନେ ବହୁତ ସାହାଯ୍ୟ କରୁଛନ୍ତି ଆମ ପିଲାମାନଙ୍କୁ। ଯେହେତୁ ପ୍ରଥମେ ଆମର ମାତୃଭାଷା ହୋ ଭାଷା ଯେହେତୁ ପ୍ରଥମେ ଶିଖିଛନ୍ତି, ଓଡ଼ିଆ ଭାଷା ବୁଝିବାରେ କହିବାରେ ଟିକିଏ ତାଙ୍କର କଷ୍ଟ ହେଉଥିବାରୁ ଶିକ୍ଷା ସନ୍ଧାନ ତରଫରୁ ଯେଉଁ ଭାଷା ଶିକ୍ଷକମାନଙ୍କୁ ଦେଇଛନ୍ତି ଶିକ୍ଷୟତ୍ରୀମାନଙ୍କୁ, ସେମାନେ ପ୍ରଥମେ ଗାଁରେ ଅଭିଭାବକମାନଙ୍କୁ ବୈଠକ ବସାଇ କେମିତି ପିଲାମାନଙ୍କୁ ସକାଳେ ସନ୍ଧ୍ୟାରେ ପାଠ ପଢ଼ିବା ପାଇଁ ପଠାଇବେ। ଭାଷା ଶିକ୍ଷକ ଯେଉଁ ଅଛନ୍ତି ସେମାନେ ପ୍ରଥମେ ସେମାନଙ୍କୁ ପାଠ ପଢ଼ାଉଛନ୍ତି, ଆଉ କରୋନା ଟାଇମ୍ରେ ଯେଉଁ ଲକ୍ଡାଉନ୍ ହେଲା ସେଇ ଟାଇମ୍ରେ ସେମାନେ ବି ଶିକ୍ଷା ସନ୍ଧାନର ଯେଉଁ ଅଛନ୍ତି ଭାଷା ଶିକ୍ଷକମାନେ ସେମାନେ ସାହି ସାହିରେ ପାଠ ପଢ଼ାଉଛନ୍ତି, ଆଉ ତେଣୁକରି ସବୁ ପିଲା ପାଠ ପଢ଼ୁଛନ୍ତି। ଆଉ କରୋନା ଟାଇମ୍ରେ ରିଲିଫ୍ ମଧ୍ୟ ଦେଇଥିଲେ, ଚାଉଳ ଚୁଡ଼ା ତେଲ ଧରି ଯେଉଁ ଏଇ କାର୍ଯ୍ୟକ୍ରମ ଚଳେଇକି ରଖିଛୁ ତା ଫଳରେ ଆମକୁ ଅନେକ ସୁବିଧା ହେଇଛି। ପିଲାମାନେ ତ 100% ମାନେ ଯେଉଁ 5 ପଞ୍ଚାୟତରେ ଆମେ କାମ କରୁଛୁ ସେଠି ସମସ୍ତେ ସ୍କୁଲକୁ ଯାଉଛନ୍ତି, ସେଟା ଗୋଟେ ଆମର ବଡ଼ ସଫଳତା। ଏବଂ ସେମାନେ କଣ୍ଟିନ୍ୟୁ ମଧ୍ୟ କରୁଛନ୍ତି, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକି ପ୍ରି ସ୍କୁଲ ଠାରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପ୍ରାୟ ସ୍କୁଲକୁ ଯାଉଛନ୍ତି ଆଉ ପାଠ ପଢ଼ୁଛନ୍ତି। ଦ୍ୱିତୀୟ ଆଚିଭମେଣ୍ଟ, ଆମେ ଏଇ 10 ଭିତରେ ଅନେକ କୋଲ୍ହ ଭାଷାରେ ହୋ ଭାଷାରେ ଆମେ ଅନେକ ବାଇଲିଙ୍ଗୁଆଲ ପୁସ୍ତକ ଆମେ ଛାପିବାରେ ସଫଳ ହୋଇଛୁ। ଗାଁର ଇତିହାସ ପହଳି ଗପ ଗୀତ ଏସବୁକୁ ସଂଗ୍ରହ କରି ଆମେ ପୁସ୍ତକ ସପ୍ଲିମେଣ୍ଟାରୀ ରିଡ଼ିଂସ ପାଇଁ ଆମେ ପୁସ୍ତକ ଆକାରରେ ତାକୁ ଛାପି ପାରିଛୁ। ତୃତୀୟ ସଫଳତା ହେଲା ଆମେ ଯେଉଁ କାମ କରୁଥିଲୁ ସେଠି କରୁଛୁ ଏପର୍ଯ୍ୟନ୍ତ, ସେଇ କାର୍ଯ୍ୟକୁ ଆଧାର କରି ଆମେ ସରକାରଙ୍କ ସହିତ ସଫଳତାର ସହିତ ଆମେ ତାଙ୍କ ସହିତ ବହୁଭାଷିକ ଶିକ୍ଷା କାର୍ଯ୍ୟକ୍ରମର ମହତ୍ଵ ବିଷୟରେ ଆଲୋଚନା ଆମେ କରିପାରିଛୁ। ସଟ୍ଡାଉନ୍ ହେଲା, ସ୍କୁଲ ବି ସେତେବେଳେ ଚାଲିଲାନି, ତାପରେ ଏଇ ଯେଉଁ ଆମର ଶିକ୍ଷା ସନ୍ଧାନ ଅଛି ବୋଲି ଆମର ସମସ୍ତେ ଆମର ଛୁଆ ପିଲା ବି ଆମର ଏବେ ଟିଉସନ୍ ବି ଆସିଯାଉଛନ୍ତି, ସେମାନେ ସକାଳେ ହେଲା ସେଇମାନେ 7 ଟିଉସନ୍ରେ ବସୁଛନ୍ତି, ସେଇ ଟାଇମ୍ରେ ସେମାନେ ସାର୍ ବି ଆସୁଛନ୍ତି, ଛୁଆଗୁଡ଼ା ବି ଆମେ ପଠାଉଛୁ, ଛୁଆଗୁଡ଼ା ଆସୁଛନ୍ତି ପଢ଼ୁଛନ୍ତି, ସେଇଟା ଆମର ବହୁତ ମଧ୍ୟ ଶିକ୍ଷା ସନ୍ଧାନର ଯେଉଁ ଆପ୍ରୋଚ୍ ଆମେ ନେଇଥିଲୁ ସେଇ ଆପ୍ରୋଚ୍କୁ ସେ 174 ସ୍କୁଲରେ ପରୀକ୍ଷଣ କରିଥିଲେ, ତେଣୁ ମୋଟାମୋଟି ଦେଖିଲେ ତାପରେ ଆମେ ସେମାନଙ୍କର ଆଦିବାସୀମାନେ ଭାଷା ଆଉ ତାଙ୍କ ନିଜ ଭାଷା ଆଉ ସଂସ୍କୃତିକୁ ନେଇକି ବହୁତ ଭିନ୍ନମନ୍ନତା ଥିଲା, ସେଇଟା ବହୁତ ଭାବରେ ଦୂର ହୋଇପାରିଛି। ଅନ୍ୟ ଗୋଟେ ସଫଳତା ହେଲା ଯେ ଅନେକ ଆମର ଯେଉଁମାନେ ଭଲୁଣ୍ଟିୟର ଭଳିଆ କାମ କରୁଥିଲେ, ଭଲୁଣ୍ଟିୟର ହୋଇକି କାମ କରୁଥିଲେ, ସେମାନେ ବର୍ତ୍ତମାନ ସରପଞ୍ଚ ସମିତି ସଭ୍ୟ ଓ ଅନ୍ୟାନ୍ୟ ସବୁ କିଛି ଜଣ ବହୁଭାଷୀ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଛନ୍ତି ସରକାରଙ୍କଠାରେ, ତେଣୁ ଆଉ ସେମାନଙ୍କର ବହୁତ କନଫିଡେନ୍ସ ବଢ଼ିଯାଇଛି ଏବଂ ସେମାନେ ସଫଳତାର ସହିତ ବିଭିନ୍ନ ଜାଗାରେ କାମ କରୁଛନ୍ତି। ନୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ କାମ କରୁଅଛି। ୟା ପୂର୍ବରୁ 2011 ଠାରୁ 2014 ପର୍ଯ୍ୟନ୍ତ ଶିକ୍ଷା ସନ୍ଧାନରେ କାମ କରୁଥିଲି। ଏହି ସମୟରେ ଲୋକମାନଙ୍କୁ ଶିକ୍ଷା ଏବଂ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ଏବଂ ଲୋକମାନଙ୍କୁ ବିକାଶମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଉତ୍ସାହିତ କରୁଥିଲେ।
ଏବେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଲୋକମାନଙ୍କୁ ସଂଗଠିତ କରିବା ଏବଂ ନଟ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ପାଣିର ସୁବିଧା କରାଇବା ଏବଂ ରେସନ୍ କାର୍ଡ଼ ଯୋଗାଇ ଦେବା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଯୋଗାଇ ଦେବାରୁ ସହଯୋଗ କରୁଛି ଏବଂ ଆଗାମୀ ଉଦୟରେ ବି ନଟ ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ ସହଯୋଗ କରିବି। ଆଦିବାସୀ ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ହେଉଛି ଶିକ୍ଷା ସନ୍ଧାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଆମେ ଯାହା ଆମର ଅନୁଭୂତିରୁ ଏହି 25 ବର୍ଷ ଭିତରେ ଜାଣିଛୁ ତାହା ହେଲା ଯେ ଆଦିବାସୀ ଅଞ୍ଚଳ ପାଇଁ ଓଡ଼ିଆ ମଧ୍ୟ ଏକ ବିଦେଶୀ ଭାଷା ରୂପେ କାର୍ଯ୍ୟ କରୁଛି। କାରଣ ଅଧିକାଂଶ ଆଦିବାସୀ ପିଲାଙ୍କର ଭାଷା ଓଡ଼ିଆ ନୁହେଁ ଏବଂ ଏଇ ଯେଉଁ ଉପକୂଳ ଅଞ୍ଚଳରୁ ଯାଉଥିବା ଅଧିକାଂଶ ଶିକ୍ଷକ ସେମାନଙ୍କୁ ପୁରା ଓଡ଼ିଆ ମାଧ୍ୟମରେ ଯେତେବେଳେ ଶିକ୍ଷା ପିଲାଦିନୁ ଶିଖାଇବାକୁ ଚେଷ୍ଟା କରନ୍ତି ସେମାନଙ୍କ ପାଇଁ ତାହା ଏତେ କଷ୍ଟକର ହୋଇଯାଏ ଶିଖିବା ଯେ ସେମାନେ ସ୍କୁଲ ଛାଡ଼ିଦିଅନ୍ତି। ଆମେ ଯାହାକୁ ଡ୍ରପ୍ ଆଉଟ୍ କହୁଛୁ, ବହୁ ସଂଖ୍ୟାରେ ପିଲା ଡ୍ରପ୍ ଆଉଟ୍ କରନ୍ତି ସ୍କୁଲରୁ, କାରଣ ସେମାନଙ୍କ ପାଇଁ ଓଡ଼ିଆ ଭାଷା ମାଧ୍ୟମରେ କିଛି ଜାଣିବା ଶିଖିବା ବହୁତ କଷ୍ଟ ହୁଏ, ବିଶେଷ କରି ପ୍ରଥମ ଦ୍ୱିତୀୟ ଶ୍ରେଣୀ ତୃତୀୟ ଶ୍ରେଣୀ ବେଳକୁ। ତେଣୁ ଆମେ ଗୋଟିଏ ଏକ୍ସପେରିମେଣ୍ଟ ଆରମ୍ଭ କରିଥିଲୁ, ଯେଉଁଟା ହେଉଛି ଯେ ଆଦିବାସୀ ପିଲାମାନଙ୍କୁ ତାଙ୍କ ସ୍କୁଲରେ ତାଙ୍କ ବିଦ୍ୟାଳୟମାନଙ୍କରେ ତାଙ୍କର ମାତୃଭାଷାରେ ସେ ହଉ କି କୁଇ ଭାଷା ହଉ କି ତାଙ୍କର ଯେଉଁ ଯେଉଁ ଭାଷାରେ ସେମାନେ ଘରେ କଥା କୁହନ୍ତି, ଗାଁରେ କଥା କୁହନ୍ତି, ସାଙ୍ଗସାଥି ମେଳରେ ଯେଉଁ ଭାଷାରେ କଥା ହୁଅନ୍ତି ସେଇ ଭାଷାରେ ତାଙ୍କୁ ପ୍ରଥମ 3 ବର୍ଷ ତାଙ୍କରି ଅଞ୍ଚଳର ଗୋଟିଏ ପିଲା ପାଠ ପଢ଼ିଲେ। ଧୀରେ ଧୀରେ ଆମେ ଦେଖିଲୁ ଏଇଟା କରିବା ଫଳରେ ସେ ଯେଉଁ ପିଲା ସ୍କୁଲ ଛାଡ଼ିକି ପଳାଉଥିଲେ କିଛି ବୁଝିପାରୁନଥିଲେ, ତାଙ୍କୁ ମୂର୍ଖ ବୋଲି ଭାବୁଥିବା ଭାବିବା ଫଳରେ ତାଙ୍କ ଭିତରେ ଯେଉଁ ଗୋଟେ ହୀନମନ୍ୟତା ସୃଷ୍ଟି ହେଲା ସେ ଚାଲିଯାଇଛି ଏବଂ ସେମାନେ ଆନନ୍ଦରେ ଆସି ସ୍କୁଲରେ ପାଠ ପଢ଼ୁଛି। 2011 ମସିହାରେ 2014 ମସିହା ପର୍ଯ୍ୟନ୍ତ ମୁଁ ଶିକ୍ଷା ସନ୍ଧାନରେ କ୍ଷେତ୍ରକର୍ମୀ ଭାବରେ କାମ କରୁଥିଲି। ସେ ସମୟରେ ମୁଁ ହେଉଛି ଶିକ୍ଷା ସନ୍ଧାନରୁ ବହୁତ ଟ୍ରେନିଂ ନେଇଛି ପିଲାଙ୍କୁ ଭାଷା ଶିକ୍ଷା କରିବା ପାଇଁ, ଲାଙ୍ଗୁଏଜ୍ ୱାନ୍ରୁ ଲାଙ୍ଗୁଏଜ୍ ଟୁ କେମିତି ପିଲାଙ୍କୁ ପଢ଼େଇ ହେବ ସେ ସବୁ ଟ୍ରେନିଂ ଶିକ୍ଷା ସନ୍ଧାନରେ କାମ କଲାବେଳେ ନେଇଥିବାରୁ ମୋତେ ଆଉ ସ୍କୁଲରେ ପଢ଼େଇଲା ବେଳେ ସେତେ କଷ୍ଟ ହୁଏନି। ତା'ପରେ ଶିକ୍ଷା ସନ୍ଧାନରେ ଆମେ ସେତେବେଳୁ TLM ଡେଭଲପ୍ କରିଥିଲୁ, ଯେମିତି ଆମ ଭାଷାରେ ଚିତ୍ର ଥିବ ଚଢ଼େଇ ହେଉଛି ଚଢ଼େଇକୁ ଓଡ଼ିଆରେ ହରେ ଅଏ ଚିତ୍ର ମାଧ୍ୟମରେ ଆମେ ସେତେବେଳେ ପଢ଼େଇଥିଲୁ। ତା'ପରେ ପିଲାଙ୍କୁ ରାଉଣ୍ଡରେ ବସେଇକି ନାଁ ପଚାରିକି ଆମାନ ତୁମ ଚିହ୍ନା ଓଡ଼ିଆରେ ତାକୁ ତୁମ ନାଁ କ'ଣ ଏଟାକୁ ବାରମ୍ବାର ରିପିଟ୍ କରିବା ଦ୍ୱାରା ପିଲାଙ୍କର ଭାଷାର ଓଡ଼ିଆ ଭାଷାର ବିକାଶ ହୋଇପାରିବ, ଏମିତି ଭାବରେ ପିଲାଙ୍କୁ ପଢ଼େଇ ହେବ ଭାଷା। ତା'ପରେ ସରକାରୀ ଶିକ୍ଷୟତ୍ରୀ ଭାବରେ ମୋତେ ଅଭିଭାବକମାନଙ୍କ ପାଖରେ ମିଶିବାକୁ ପଡ଼ୁଛି, ପିଲାଙ୍କୁ ଗାଁ ଗାଁ ଯାଇକି ଡାକି ଆଣିବାକୁ ପଡ଼ୁଛି। ୟା ପୂର୍ବରୁ ମୁଁ ଯେହେତୁ ସେ କାମ କରୁଥିଲି ତେଣୁ ମୋତେ ସେଥିରେ କିଛି ଇଏ ପଡ଼େ ନାହିଁ, ମୁଁ ଯାଇକି ଗାଁକୁ ଯାଇକି ପିଲାଙ୍କୁ ଡାକେ ଆଉ ଦିଦି ଆସିଲେ ବହୁତ ପିଲା ଏଥିରୁ ଉପକାର ପାଇଲେ ଏବଂ ସ୍କୁଲକୁ ଭଲ ପାଇବା ଆରମ୍ଭ କଲେ। ପାଠ 3 ବର୍ଷ ପରେ ସେମାନେ ଓଡ଼ିଆ ଏବଂ ଇଂରାଜୀ ଉଭୟକୁ ଧୀରେ ଧୀରେ ଶିଖିବା ଆରମ୍ଭ କଲେ। ତାଙ୍କର ଯେଉଁ ଭୟ ଥିଲା ଭିତରେ, ଯେଉଁ ହୀନମନ୍ୟତା ଥିଲା ସେଇଟା ଚାଲିଗଲା। ଆମର ଏଇ ଯେଉଁ ଶିକ୍ଷା ସନ୍ଧାନ ଏଇ କାର୍ଯ୍ୟଟି ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି ଏବଂ ତା'ଫଳରେ ଶିକ୍ଷା ସନ୍ଧାନକୁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଯେଉଁ ନୀତି ନିର୍ଦ୍ଧାରଣ କରାଯାଉଛି ଆଦିବାସୀ ଶିକ୍ଷା ପାଇଁ। ତେଣୁ ଏଇ ଗୋଟିଏ ଭଲ ଉଦ୍ୟମ, ଏ ଉଦ୍ୟମ କିପରି ଆହୁରି ସଫଳ ହେବ ଆଦିବାସୀ ଭାଇ ଭଉଣୀମାନଙ୍କର ସହଯୋଗ ନେଇକରି ତାହା ଆମର କାମ୍ୟ ଏବଂ ଆମେ ଆଶା କରୁଛୁ ଯେ ସରକାର ଏଇ ଯେଉଁ ଆମର ସଫଳ ପରୀକ୍ଷଣରୁ କିଛି ଶିଖି ଏବଂ ତାକୁ ଆହୁରି ଉତ୍ସାହ ଦେଇ ତାକୁ ଆଗକୁ ବଢ଼େଇ ନେବେ। ଏଇ ହେଲା ଆମର।